नारायणं नमस्कृत्य नरं चैव नरोत्तमं देवेन सरस्वतेन व्यासं ततो जय मुदीरयेत् मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं सर्वास्ताः केशवालोक परमोत्सव निर्वृतः जहोरविरहजं तापं प्राज्ञं प्राप्य यथा जनः ताभिर्विधुतशोकाभिर् भगवान् अच्युतो वृतः व्यरोचताधिकं तात पुरुषशक्तिभिर्यथा तासमादाय कालिन्द्या निर्विश्य पुलिनं विभू विकसन कुन्दमन्दार सुरभ्य नीलषट्पदः शरतचन्द्रांशुसन्दोह ध्वस्तदुशतमः शिवम् कृष्णाया हस्ततरला चित कोमल बालुकं कि सरस मधुर भाषा रे सुखदेव गोस्वामी ये रास रहस्य को व्यक्त करुछन्ते गीत गोविंद थु अधिक मनोरंजनकारी शब्द विन्यास द्वारा कृष्णाया हस्त तरला चित कोमल बालुकं ब्रजांगना माने आनंदर शेष सीमार उपनीता जो परिमाणर दुख जंत्रणा ज्वाला अंतकरण से भोग करते कृष्णांतर ध्यान काल रे ओहो तार कोटि गुण अधिक सुख प्रभु देदेले कहा द्वारा देदेले एपरी गोटे रूप प्रकाश करजांगना मान सम्मुखे नयन एपरी रूपटे देखते श्याम सुंदर श्रीकृष्ण जो रूपर संदर्शन मात्रे ओहो लावण्य ओहो माधुर्य कि सुंदर कि रुचिर कि मधुर ए रूप बहु भाव आम वर्णना करे बहु चेष्टा करा जाइछि ए रूपर पराकाष्ठा अम्भ मानंकर तुल्य अधम हृदय रे प्रवेश करेबा पई धारणा करेबा पई से रूप से छटा अवलोकन रे कुआडे धौत हो गला से दुख परमोत्सव परमोत्सव महामहोत्सव अंतकरण रे ब्रजांगना मानंकर सृष्टि हेछि आम ठाकुरंकर आम गृह रे महामहोत्सव सृष्टि हेले जेपरि परमानंद रे आमे भासु सकल दिग समुज्ज्वलित समुल्लासित ठीक तद्रूप ब्रजांगना मानंकर अंतकरण रे परमोत्सव सृष्टि हेछि षोडशटी वृत्ति शरीर भीतर षोलटी वृत्ति तमाम आत्मा को आश्रय करी षोलटी वृत्ति आम शरीर भीतर नहांति कि षोडश वृत्ति शरीर भीतर षोडश वृत्ति द्वारा जीवात्वन सुख दुखादि भोग करे तो ये वृत्ति षोडश जदि छिन्न होइजिवे निष्क्रिय होइजिवे आत्मा निर्विकार होइजिव ना दुखी ना सुखी अवश्य सेटा तार स्वयं स्वरूप तार स्वकीय स्वरूप
सुख और दुख उभय निवृत हो निर्विकार भाव आत्मा रहा अंतकरण भितर से हूँ तार स्वकीय स्वरूप निजस्व स्वरूप यहीटा ही तार प्रकृत अवस्थिति किंतु भगवत इच्छा रे माया निर्मित षोड़शात्वंग वृत्ति कौन से षोड़शात्वंग वृत्ति माया मन सृजति कर्ममय बलियं काले न चोदित गुणानुमते न पुंस छंदोमयम जद जयार्पित षोड़सारं संसार चक्रम जकोपी तरित त्वदान्य प्रहलाद कहते बड़ सुंदर श्लोक पशिवानी ता भितर षोड़सार संसार चक्रर षोलटी अर अच्छी जे संभाली यार पही गुड़ी चक्रर पही गुड़ी तार नाभिकेन्द्र मध्य अच्छी ए संसार चक्रर नाभि केन्द्र ठारु परिधि सह संयुक्त हो षोलटी अर चक्र को परिघूर्णायमान करुछि सेई षोलटी अर प्रत्येक जीवर अंतकरण भितरे पंच ज्ञानेन्द्रिय पंच कर्मेन्द्रिय पंच प्राण पंदर मन षोल ए षोड़श वृत्ति द्वारा जीव नहीं हाँ जीव कहतु जीवात्मा जीवात्मा संसार सुख दुख को ग्रहण करी निर्विकार स्वरूप जीवात्मा ब्रह्मवशतः केतेबेले निजक सुखी मन करे तो केतेबेले निजक दुखी मन करे प्रकृत रे ताको दुख स्पर्श करे ना कि सुख स्पर्श करे ना आत्मज्ञान कठिन मिथ्या नहीं रस लीला बड़ मीठा भगवान का लीला बड़ मीठा बड़ सुस्वादु जबरि षोड़श वृत्ति निवृत्त होगले आत्मा परमानंद स्वस्वरूप रहे ब्रजांगना मानकर समस्त वृत्ति निष्क्रिय होगला महामहाजोगी गण निर्विकल्प समाधि यह प्राप्त होंगे सविकल्प समाधि जीव एने जोगी इंद्रिय पंदरटी वृत्ति की निवृत्त कर दिए नेर वृत्त वृत्ति विहीन फंक्शन विहीन निष्पन्द कर दिए सविकल्प समाधि किंतु मनटी थाए मनटी थाए से मनटी की लगे थे जा जा भगवान को खोज अनंत आकाश रे आकाश बोले आम कहे बुझा आकाश केड़े अनंत कोटि ब्रह्मांड मध्य अनंत महाशून्य खोज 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 से कोटी अच्छे मन को पठे दे मन टी फंक्शन करुता है कि निर्विकल्प समाधि मन मध्य निर्वृत्त निष्पन्द ठीक तद्रूप ब्रजांगना मान महामहाजोगाचार्य गण निर्विकल समाधि जेपी संपूर्ण निर्वृत्त हो अंतकरण वृत्ति स्वस्थित दंडायमान रहती अवस्थित रहती ठीक तद्रूप ब्रजांगना मान आज परम रमणीय परम शोभनीय परम सुंदरतम श्रीकृष्ण को पाई सहज सुंदर श्रीकृष्ण आमे आलोचना करे आउ करानी केमती तीन चारि स्तर रे बेल को बेल से लावण्य अभिवृद्धि प्राप्त है अभिवृद्धि प्राप्त है प्रथमे मनमथ मनमथ मृत्यु आसी पहुंची गले गोपांगना मान चतुर्दिगरे घेरी जीवारु चंद्रमार तारकाराजी परिवेष्टित चंद्रमा तुल्य से मनमथ मनमथ मूर्ति अधिक शाणित होगला अधिक रुचिरतर होगला जिते बड़े ब्रजांगना मान पाणी ग्रहण पूर्वक पुलिन प्रवेश करगले पुलिन प्रभाव में से रूप आउ मार्जी होगला आउ मार्जित रुचि रहीगला
କଳନା କରି ହଉନି, ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ବଢିବାରେ ଲାଗିଛି। ଗୋପାଙ୍ଗନା ମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ ଶ୍ରୀକୃଷ୍ଣଙ୍କର ଶୋଭା କିପରି ଭାବରେ ବଢିଛି। ନିତ୍ୟ ଅନନ୍ତ ଅପରିସୀମ ହେଲେ ପରମୋଚ୍ଚ କୃଷ୍ଣ ଲାବଣ୍ୟ ଗୋପୀ ପ୍ରୀତିର ପ୍ରଭାବରେ କ୍ରମବର୍ଦ୍ଧନଶୀଳ ସ୍ଥିତିରେ ଅଛି। ଆଲୋଚନା କରିଥିଲି ଚାରି ଦିନ ତଳେ ମନେ ଅଛି ନାଇଁ, ଏପଟେ ଠିଆ କରିଥିଲେ ଗୋପୀ ପ୍ରେମକୁ, ସେପଟେ ଠିଆ କରିଥିଲେ କୃଷ୍ଣ ଲାବଣ୍ୟକୁ, ମନେ ପଡ଼ୁନି? ଇଏ ବଢ଼ିଲେ ସିଏ ବଢ଼ିଯାଉଛି, ତାର ପ୍ରଭାବରେ ଇଏ ବଢ଼ିଗଲା, ଇଏ ବଢ଼ିବାରୁ ତା ପ୍ରଭାବରେ ସିଏ ବଢ଼ିଗଲା, ଯେମିତି ପରସ୍ପର ଭାବରେ ପ୍ରତିଯୋଗିତାମୂଳକ ଅଭିବର୍ଦ୍ଧନ ଚାଲିଛି। ଏହି ଭିତରେ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଲାବଣ୍ୟକୁ ପାଇଦେଇ ନିର୍ବୃତ ହୋଇଯାଇଛି ସବୁ ଅନ୍ତଃକରଣ ବ୍ରଜାଙ୍ଗନା ମାନଙ୍କର, ପୁଳିନରେ ପହଞ୍ଚିଗଲେ। ସେ ପୁଳିନର ସୁରମ୍ୟତା କିଏ ବା ବର୍ଣ୍ଣନା କରିବ? ପ୍ରକୃତି ରାଣୀ ତାର ସବୁତକ ଶୋଭା ସମ୍ପତ୍ତି ଏକତ୍ରିତ କରି ତାକୁ ମାଝି ମୁଝି ଚକଚକ କରି ସୁନ୍ଦର କରି ସଜେଇ କୋଉ ଫୁଲଟି ପାଖରେ କୋଉ ଫୁଲଟି ରଖିଲେ ମାନିବ, ଏହି ଢଙ୍ଗରେ ସଜେଇ ସେ ପୁଳିନଟିକି ରଙ୍ଗଭୂମି କି ରାସଭୂମି କି ସୁନ୍ଦର କରି ସଜେଇ ଥୋଇଦେଇଛି। ତାର ପ୍ରଭାବରେ ଶରତ ଚନ୍ଦ୍ରାଂଶୁ ସନ୍ଦୋହ ଧ୍ୱସ୍ତ ଦୋଷତମ ଶିବ କୃଷ୍ଣାୟା ହସ୍ତ ତରଳା ଚିତ କୁମଳ ବାଲୁକମ୍। ପୁଳିନର ବାଲୁକା ରାଶି ଯମୁନାର କୁମଳ ହସ୍ତରେ ବିଲେପିତା ହେଇ ସୁନ୍ଦର ସରସ ସରୁ ସରୁ ଚିକ୍କଣ ବାଲୁକା ରାଶିରେ ପରମ ମନୋହର ହେଇ ଉଠିଛି। ଅନୁଭବ ହଉଛି ମୁଁ ଦୁଗ୍ଧ ଫେନ ନିଭ ଶଯ୍ୟା ଉପରେ ଚାଲିଯାଉଛି କି, ମୁଁ ତୁଳି ତଳ୍ପ ଉପରେ ଚାଲିଯାଉଛି କି, ସେବତୀ ପାଖୁଡା ବିଞ୍ଛା ହେଇଥିବା ପଥରେ ମୁଁ ଚାଲିଯାଉଛି କି, ପାଦକୁ ଏଇଭଳିଆ ଅନୁଭବ ହଉଛି। ସେଇ ବାଲୁକା ସେଇ ପୁଳିନରେ ପ୍ରବେଶ କରି ସୁରନ୍ନ ମୂର୍ତ୍ତିକି ଯେତେବେଳେ ବ୍ରଜାଙ୍ଗନା ମାନେ ଦେଖି ପକେଇଲେ, ତଦର୍ଶନା ଲାଦ ବିଧୂତ ହୃଦୁରୁଜ ମନୋରଥାନ୍ତ ଶ୍ରୁତୟୋ ଯଥା ଯଜୁ ସ୍ୱୈରୁତରୀ ଏଇ କୁଚ କୁଙ୍କୁମାଙ୍କିତ ରଚି କୃପନ୍ନାସନ ମାତ୍ମବନ୍ଧରେ ତଦର୍ଶନ ଲାଦ ବିଧୂତ ହୃଦୁରୁଜ ମନୋରଥାନ୍ତ ଶ୍ରୁତୟୋ ଯଥା ଯଜୁ ଶ୍ରୁତୟୋ ଯଥା ଯଜୁ ଶ୍ରୁତୟୋ ଯଥା ଯଜୁ ଏହାର ଯୋଡ଼ିଏ ଅର୍ଥ ଟୀକାକାରମାନଙ୍କର ଭାଷ୍ୟରୁ ମିଳୁଛି। ଗୋଟିଏ ଅର୍ଥ ହେଉଛି ଯୋଉ ରୂପଟାର ସନ୍ଧାନ ପାଇ ଶ୍ରୁତୟଃ ଶ୍ରୁତିଗଣ ବେଦଗଣ ଉପନିଷଦଗଣ ଯଜୁଃ ଗୋପାଙ୍ଗନାତ୍ୱ ପ୍ରାପ୍ତ ହେବା ପାଇଁ ଘୋର ତପସ୍ୟା କରି ଗୋପୀ ହେଲେ, ଅର୍ଥାତ୍ ଶ୍ରୁତିକନ୍ୟା ଗୋପୀମାନଙ୍କ ଭିତରେ ଦେବକନ୍ୟା ମୁନିକନ୍ୟା ଶ୍ରୁତିକନ୍ୟା ତ୍ରିବିଧା କନ୍ୟା ଆମେ ପାଇନେ କି, ତ୍ରିବିଧା କନ୍ୟା ଆମେ ପାଇନେ କି, ତା ଭିତରେ ଶ୍ରୁତିକନ୍ୟା କଣ? ଗୀତା ଏଇ ଶ୍ରୀପଦ ଭଗବତୀ ଗୀତା ସୁଗୀତା କଳ ଗୀତା ବିପଞ୍ଚୀ କଳକଣ୍ଠିକା ଇତ୍ୟାଦି ଶ୍ରୁତି ଶାସ୍ତ୍ର ଗଣ ଉପନିଷଦ ଗଣ ଗୋବିନ୍ଦ ସ୍ୱରୂପ ଅନୁସନ୍ଧାନ କରୁଛନ୍ତି। ଗୋବିନ୍ଦ ସନ୍ଧାନ ଗୋବିନ୍ଦ ସ୍ୱରୂପ ଗୋବିନ୍ଦ ସୌନ୍ଦର୍ଯ୍ୟ ଗୋବିନ୍ଦ ଲାବଣ୍ୟ କୃଷ୍ଣ ଲାବଣ୍ୟ ଅନୁସନ୍ଧାନ କରିକରି ଚାଲିଛନ୍ତି। କୃଷ୍ଣ ସ୍ୱରୂପ କୃଷ୍ଣ ମହିମା କୃଷ୍ଣ ଲୀଳା ଏଗୁଡ଼ାକ ଶ୍ରୁତିମାନେ ଅନୁସନ୍ଧାନ କରି ଆମକୁ ଜଣେଇଛନ୍ତି ତ, ଆମେ କୋଉଠୁ ଜାଣିଲେ? ବେଦ ବେଦାନ୍ତ ପ୍ରଭୃତି ଶ୍ରୁତିମାନେ ଯାହା ଜଣେଇଲେ ତାକୁ ପୁରାଣ ମାନେ ଆମେ ବୁଝିଲା ଭଙ୍ଗୀରେ ଆଉ ଟିକେ ବିଶ୍ଳେଷଣ କରି କହିଲେ, ତେବେ ତ ଆମେ ଅଧମ ଗୁଡ଼ାକ ଜାଣିଲେ।
कृष्ण स्वरूप किए आम जाना को किए आम तो जापारू नहीं तार स्वरूप को टिके आभास मात्र कहा कृपा श्रुति मैंने गभीर अनुसंधान करी कृष्ण या जमी वेद ब्रह्म की पदार्थ यही पदार्थ नेति नाई ये नुह आउ अनुसंधान कले आउ चिंता कले आउ विचार कले आउ प्रमाणित कले ब्रह्म एहा नेति नाई एतिकी नुह आउ अनुसंधान कले एम चलते बुझी तो धारणा करतु जपर वेद वेदांत उपनिषद भगवान महिमा ब्रह्म तत्व को नीति नीति वाक्य नहीं बोली तृप्ति आसुना बोली आउ अधिक आउ अधिक आउ अधिक विचार करी चिंता करी आग को चल चंदी श्रीकृष्ण स्वरूप को लावण्य को खोजे खोजे अनुसंधान करी अतृप्त हो श्रुति मैंने आग को चल श्रुति मैंने आग को चल आग को जाई विचार करी कृष्ण रूप से श्रुतिगण केमिंति विभोर हो पड़े जे निजर लोभ पलिआसला निजर लोभ पलिआसला आम श्रीकृष्ण लावण्य टिके भोग करंतु कि केडे सुंदर केडे रुचिर केडे मनोहर आहा आम टिके आलिंगन करंतु कि आम टिके तार परस पातु कि आम टिके पाखे बसंतु हसंतु आलाप करंतु कि जो लोभ आसीगला श्रुति मानकर से निजे तपस्या कले श्रुति मैंने तपस्या कले श्रुति मैंने तपस्या करी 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 देह धारण करी श्रुति मैंने वेद वेदांत उपनिषद मैंने शास्त्र मैंने देह धारण करी भाव देह घोर तपस्या कले घोर तपस्या कले भगवान कहले कि असुंदर कथा तमें वेद वेदांत उड़े लोक सेना शिक्षा दिंत तमें उड़ाक बसिक कौन तपस्या करमर कौन आवश्यक श्याम बंधु तुम सुंदर रूप देखी आोभ छाड़ी पारू ना तुमको टिके पाइबु तुमको टिके भोग करू आम तपस्या उठबुनि आमको न दे हसीदे भगवान मत जी जमी चाहे मुखे से रूप से रहे रे मत जी जमती चाहे जी जथा मांग प्रपद्यंते स्तांग तथेव भजाम्यहम आ तुम्हें तो इमती मत चाह कांत रूप से चाह तुमको कामिनी रूप से ग्रहण करी रह तम तपस्या सिद्धि है जमी ब्रजांगन मान को कात्यायन व्रत कहले तद्रूप श्रुति मानक कहले श्रुति मैंने पढ़ी अपेक्षा करी जुग गला आउ जुग गला आउ जुग गला मनंदर पलैला आउ मनंदर पलैला आउ मनंदर किलो मिल कि न मिल कौन टे कही मनंतर मनंतर बीतीगला पड़ी रही हाँ पढ़ी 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 सढ़ी जीव पछे कृष्ण लावण्य न पाइला पर्यंत इठ उठी कड़े जीवन परिशेष कृष्ण गुरु पहला से ब्रजरे अवतीर्ण हेले ये गोपी देह धारण कर श्रुति मैने जा निकट में पहुंची सहित लीला खेला करात्पर्य श्रुतय यथा जजु श्रुति मैने जो लावण्य संधान पाई तपस्या करी करी गोपी देह कृष्ण को प्राप्त हेले से रूपटा यूपटा रंगभूमि रे कालिंदीर सोहस्ताचित कोमल बालुक भूमि रे विकसन कुंद मंदार सुरभ्य नील षटपद भूमि रे पूर्ण चंद्रांशु संदोह ध्वस्त दोष तम शिवम भूमि रे जो लावण्य फुटे कृष्ण श्रीअंग रे जो शोभा प्रकाश पाई गोविंद अंगरे से शोभाटार संधान पाई ताकू पाइबा लोभरे गोपी श्रुति गुड़ाक गोपी ही तपस्या करी करी से लावण्य को आस्वादन करने कृष्ण से सौंदर्य को भोग करने अतएव आज गोपांगनांगण कौन प्राप्त हले
सुखदेव गोस्वामी कहते आहे सम्राट परीक्षित कथाटी मन रख जो लावण्यटा को अनुमान करी तार प्रलोभन तपस्या करी करी श्रुति गण गोपी देह धारण करते जो लावण्य कृष्ण अंगर से लावण्यटा वर्तमान पाइले एपर्त पाइन से लावण्यटा रंगभूमि पाइले श्रुतय यथा जजु श्रुतिगण जो श्रीअंग लावण्य प्रलोभन तपस्या करी करी पाइले जो शोभा जो सौंदर्य वेद वेदांत गण वर्तमान से लावण्यटी भगवान प्रकाश पाई वेद वेदांत उपनिषद गण अनुभव करवण्य या लोभरे आम सर्वस्व त्याग कर तपस्विनी साजी कठोर तपस्या करी प्रियतम कृपार प्रभु कृपार तार प्रिया पारिचु से लावण्य सम्मुखें पहुंचीगला केतक टीकाकार कहले आ बलिष्ठ टीकाकार मैंने कहले रह रह तात्पर्य तो सीतर फुटुची सुखदेव गोस्वामी कथा अकथ्य कथन किए बुझ तार गुरु गंभीरता सुखदेव गोस्वामी लीला सुख ता भाषा भितर कि वैशिष्ट्य रही कि भाव लुचिकरी रही किए बुझ किए जानव रह रह आउ गोटे कथा शुण आउ गोटे कथा शुण गोपांगना मान श्रीकृष्ण परमोच्च लावण्य परमोच्च लावण्य कृष्ण श्रीअंगर परमोच्च शोभा को देखिदेई निर्वृत्ता हई सकल अंतकरण वृत्ति लुप्त हई तद्दर्शनाल्लाद परिप्लुतांतर नाइम तद्दर्शनाल्लाद विधूत हृदुरुज विधूत हृदुरुज हृदय जंत्रणा दुख कड़े उभला दूर होगा केमिंत दूर होगा ना तो दर्शना जनित आनंद से लावण्यटा को देखी दे दूर होगा से लावण्यटा को देखी दे दूर होगा को लावण्यटा को देखी दे कृष्ण श्रीअंगर लावण्य केमिंत दूर होगा जे गोपांगना मान हृदय जो अपरिकल्पन जंत्रणा थिला विदीर्ण हो जाऊला हृत्पिंड कोरी ही जाऊला अंतकरण भितर छुरी धरिकी हृदय भितर जे जमी गार पक जाऊला से जो जंत्रणाटा अंतकरण रहा सांगे सांगे दूर होगा शीतल होगा अंतकरण शांत लगला बड़ तृप्त लगला आउ ना से जंत्रणा कड़े गला कड़े उभला से दुख जंत्रणा केमिंती म लावण्य टीक देखी नयन पथरे कृष्ण श्रीअंगर ये अपूर्व रूप छटा अपूर्व शोभा अप्राकृत लावण्य देखिदे अंतकरण भितर से दुखटी कड़े दूर होगा बुझिपारुनि केमिंत टे कहुन बुझिपार श्रुतय जथा जजु श्रुतय जथा जजु एति कहीदे आम टे अलग बाटर जावा आम सनातन धर्म सर्वोच्च निर्देशकर्ता शास्त्र वेद सर्वोच्च शास्त्र वेद ए वेद अपौरुषेय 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 बोले कौन से पुरुष द्वारा व्यक्ति द्वारा रचना करा होई नाही अपौरुषेय शब्दर अर्थ जमी व्यासदेव गीता लिखिंट वाल्मीकि रामायण लिखिंट नहीं कि रामायण रचयिता वाल्मीकि
वेद विद्य परेपुंसे जाते दशरथात्व भगवान जमी दशरथ घरे जन्म हले कथाटा को वाल्मीकि मुनि लिखिले वेद विद्य परेपुंसे जाते दशरथात्व साक्षात वेद प्राचे साक्षात प्राचे तसात वेद निगदितम रामायण रामायण कहले कौन ना प्राचे तसात साक्षात प्राचे तसात जो रामलीला निर्गत होला प्राचे तसात प्राचे तस प्रचेता मुनि पुओ आग दस्यु होता राम नाम उल्टा जप करी बड़ मुनि होगला बड़ दस्यु होता राम नाम जप करी नारद बतेगले से तो जपी पारे राम नाम पातकर प्रचंड प्रभाव रे पवित्र राम नाम ता मुहरु बाहर लानी चतुर चिकित्सक ढोकी पारुनु ना ना नाक बाटे पूरे दियो पाइप लगे केमिति हेले तो पेट को जीवा कथा यदि ढोकी पारुनी कंठ काम करुनी गला काम करुनी पाइप टे गई देखे नाक बाटे भर्ती कर दियो टेंडी दियो टेंडी देले मरा मरा कहले परिणत हेले वाल्मीकि मुनि वाल्मीकि मुनि से औषध प्रभाव में परिणत हो महादस्यु से इड़े पवित्र होगा जे प्रभु श्रीराम आसंता का श्रीराम नवमी बोधे प्रभु श्रीराम मनोज्ञ लीला तारी मुहर निर्गत होगा सेत से विश्वर सर्वश्रेष्ठ पवित्र व्यक्ति ना देखी बाहरी था एमने सबू रचयिता किंतु बेदर रचयिता के के कटक पब्लिशिंग हाउस रे प्रिंट होता धर्मग्रंथ स्टोर रे बिक्री होता के आर रचयिता किए आर रचयिता ना एदम्बा अरेश मैत्रेयी महतभूत निश्वसितम एतत् ऋग्वेद सामवेद यजुर्वेद अथर्वांगिरस इतिहास पुराणंच भगवान निश्वास उत्पन्न 87 अध्याय रे पाइबे दशम स्कंदर प्रथम निश्वासटा वेद भगवान प्रथम निश्वासटा वेद भगवान प्रथम निश्वास कौटू आस आदि अंत नाई आम सिना महापेटर जन्म हलु जे प्रथम निश्वास को ज्योतिष महाशय लग्न करी धरले प्रथम निश्वास कौट आस अच्छी सी भितर पशु दार्शनिक मान गोटे प्रथम निश्वास धरती भगवान से प्रथम निश्वास वेद जाड़े गले आम कथ सब युवा एत ज्ञानमय आनंददायक कथा जे सब पलिया उपाखु वेद जगमर के मुनि कहले मैत्रेयी महतभूत निश्वसित एतम एतत वेद चतुष्टय प्रकृत वेद चारि नुह प्रकृत वेद चारि नुह केतुटा जे गोटी प्रकृत वेद गोटी एक लक्ष 8000 मंत्र विशिष्ट गोटी एटा दर्शन मान अनुमान ना से भी अनंत बछा ही आमर जी मिलूच वेद वेद शब्दर अर्थ वेद कहले कौन दामिका पुथीट तो ना कौन वेद दि वर्ड वेद तार अर्थ कौन मोटामोटी भाव कहले ज्ञान किंतु तार व्यास वाक्य होला तात्पर्य होला डेफिनेशन बोले संज्ञानुरूपण डेफिनेशन बोले संज्ञानुरूपण होछ वेद कौन
କାହାକୁ କୁହାଯାଏ ବ୍ରହ୍ମମୁଖ ବିନିର୍ଗତମ ଧର୍ମ ଜ୍ଞାପକ ଶାସ୍ତ୍ର ବେଦ ଏଇଟା ହେଲା ତାର ଡେଫିନେସନ ବ୍ରହ୍ମମୁଖ ବିନିର୍ଗତମ ବ୍ରହ୍ମର ମୁହଁରୁ ବାହାରିଛି ଧର୍ମ ଜ୍ଞାପକ ଶାସ୍ତ୍ର ଧର୍ମ କ'ଣ ବତେଇ ଦେଉଛି ତାକୁ ବେଦ କୁହାଯାଏ ବ୍ରହ୍ମମୁଖ ବିନିର୍ଗତମ ଧର୍ମ ଜ୍ଞାପକ ଶାସ୍ତ୍ର ବେଦ ବ୍ରହ୍ମର ମୁହଁରୁ ଯିଏ ବାହାରିଛି ଏବଂ ଧର୍ମ କ'ଣ ବତଉଛି ଧର୍ମ କ'ଣ ବତେଇବାର ଅନେକ ଶାସ୍ତ୍ର ତ ଅଛି ସବୁଗୁଡ଼ା ବେଦ ନାହିଁ ଧର୍ମ ବତେଇବା ଶାସ୍ତ୍ର ତ ବହୁତ ଅଛନ୍ତି ଏଇଟା ଧର୍ମ ଏଇଟା ଧର୍ମ ଏଇଟା ଧର୍ମ ବହୁତ ଶାସ୍ତ୍ର କହୁଛନ୍ତି ସବୁଗୁଡ଼ାକ ବେଦ ନାହିଁ ତା ଭିତରୁ କୋଉଟା ବେଦ ନା ଯୋଉଟା ବ୍ରହ୍ମ ମୁହଁରୁ ବାହାରିଛି ବ୍ରହ୍ମମୁଖ ବିନିର୍ଗତମ ଧର୍ମ ଜ୍ଞାପକମ ଶାସ୍ତ୍ର ବେଦ ଧର୍ମ ଜ୍ଞାପକ ଶାସ୍ତ୍ର ଆଉ ଜଣେ ଋଷି କହିଲେ ପାଣିନି କହିଲେ ଆମର ବ୍ୟାକରଣ କର୍ତ୍ତା ତ ଟିକେ ଭଲ ଭିତରକୁ ପଶିବା ଲୋକ ଶବ୍ଦ ଓ ଧ୍ୱନ୍ୟାର୍ଥର ସେ କହିଲେ ଏତେ ବାଟ କାହିଁ ଯିବା ମ ବେଦ ଯତି ବେଦ ଯିଏ ସବୁ ଜଣେଇ ଦଉଛି ଆମକୁ ତାକୁ ବେଦ ଖାଲି ଧର୍ମ କ'ଣ ସବୁ ଜଣେଇ ଦଉଛି ବେଦ ୟତି ବେଦ ସେଠୁ ସାଙ୍ଗେ ସାଙ୍ଗେ ପାତଞ୍ଜଳ ବାହାରିଲେ ବୋଲେ ପାଣିନି ତମେ କାଲିର ପିଲା ତମେ କ'ଣ ଗୋଟେ ସଂଜ୍ଞା ନିରୂପଣ କରିଦଉଛ ବେଦର ଶୁଣ ମିନ ଶରୀର ଅବଚ୍ଛେଦ ନ୍ୟାୟ ନ ଭଗବତ ବାକ୍ୟମ ବେଦ ଭିତରେ ପଶିବାନି ଆହୁରି ଅଛି ସଂଜ୍ଞା ମୁନି ଋଷି ମାନେ ନିରୂପଣ କରିଛନ୍ତି ସବୁଗୁଡା ତା ଧୁବଳକା ଲଗେଇ ଯାହା ହଉ ଆମେ ଏତିକି ବୁଝିବା ପ୍ରଥମ ଟିକି ଭଗବାନଙ୍କ ମୁହଁରୁ ବିନିର୍ଗତ ହେଇଥିବାରୁ ଅପୌରୁଷେୟ ଭଗବାନଙ୍କ ମୁହଁରୁ ହେଲେ ଯୋଉଟା ଆପେ ଆପେ ହେଇଛି ଆମେ ଏତିକି ବୁଝିବା ସ୍ୱୟଂ ପ୍ରକାଶ କିଏ ତାକୁ ପ୍ରକାଶ କରିନି କିନ୍ତୁ ସୂର୍ଯ୍ୟକୁ ଜାଳେଣୀ ଦେଇକରି ଆମେ ଏନ୍ଲାଇଟେଡ୍ କରୁନେ ସ୍ୱୟଂ ପ୍ରକାଶଶୀଳ ସୂର୍ଯ୍ୟକୁ ଆମେ ତ ଡ୍ରମ୍ ଡ୍ରମ୍ ପେଟ୍ରୋଲ ପଠାଉଛେ ୟୁରାନିୟମ ପଠାଉଛେ ଜାଳେଣୀ ହିସାବରେ ସେ ଜଳିକିରି ଆଲୋକ ତାପ ବିକିରଣ କରି ଜଗତକୁ ଉଦ୍ଭାସିତ କରିବ ବୋଲି ଯେମିତି ବଲ୍ବଟାକୁ ଇଲେକ୍ଟ୍ରିକ ସପ୍ଲାଇ କରୁଛେ କରେଣ୍ଟ ସପ୍ଲାଇ କରୁଛେ ନହେଲେ ସେ ଅନ୍ଧକାର ଦୂର କରିପାରିବନି ସେମିତି କ'ଣ ସପ୍ଲାଇ କରୁଛେ ଆମେ ସୂର୍ଯ୍ୟକୁ ଜାଳେଣୀ ସ୍ୱରୂପ କିଛି ନାହିଁ ସେ ସ୍ୱୟଂ ଦ୍ୟୋତନଶୀଳ ସ୍ୱୟଂ ଦ୍ୟୋତନଶୀଳ ଠିକ ତଦ୍ରୁପ ସ୍ୱୟଂ ପ୍ରକାଶଶୀଳଟାକୁ ଆମେ ଭଗବତ ମୁଖ ବିନିର୍ଗତ ବୋଲି କୁହାଯାଉଛି ବେଦ ଏତାଦୃଶ ଯୋଉ ବେଦ ଇଏ ଗୋଟିଏ ଚାରିଟା ନୁହଁ ସତ୍ୟ ଯୁଗ ପଳେଇଲା ତ୍ରେତୟା ଯୁଗ ପଳେଇଲା ଦ୍ୱାପର ଯୁଗ ପଳେଇଲା ବେଦ ଗୋଟିଏ ହେଇକିରି ଥିଲା କିନ୍ତୁ କଳି ଯୁଗ ଆସିକିରି ପହଞ୍ଚିଲା ଦ୍ୱାପରର ଶେଷ ଆଡ଼କୁ ଗୋଟେ ଘଟଣା ଘଟିଲା ଯେ ଏ ବେଦ ଲୋପ ପାଇଗଲା ସେ କଥାରେ ପଶିବା ନେଲେ ଗୌତମସ୍ୟ ମନେ ହେ ସା ପାତ ଗୋଟିଏ ସୂତ୍ର ଆପଣମାନେ ଶୁଣିଛନ୍ତି ଜାଣିଛନ୍ତି ଗୌତମସ୍ୟ ମନେ ହେ ସା ପାତ ଏ ସୂତ୍ର ଅନୁସାରେ ବେଦ ଲୁପ୍ତ ହେଇଗଲା ଭଗବାନ ଚିନ୍ତାରେ ପଡ଼ିଗଲେ କ'ଣ ହେଲା ବେଦଟା ଯଦି ଲୋପ ପାଇଗଲା ଲୋକଙ୍କୁ ଧର୍ମ ଚେତନା ପ୍ରଦାନ କରିବ କିଏ ସବୁତକ ତ ଅସୁର ହୋଇଯିବେ ଅବୈଧିକ ହୋଇଯିବେ ସବୁତକ ଅସୁର ହୋଇଯିବେ ଅସୁର ହୋଇଗଲେ ତୁମର କ'ଣ ଗଲା ଯେ ପ୍ରଭୁ ମୋ ପିଲା ଗୁଡାକ ଗୁଡା କିଏ କି ମୋ କୁଟୁମ୍ବଟି ଏ ବିଶ୍ୱ ବ୍ରହ୍ମାଣ୍ଡ କୋଟି କୋଟି କାହା କୁଟୁମ୍ବ ପରମ ପିତା କିଏ ସିଏ ପିଲାଗୁଡା ଭାସିଗଲେ ଦୁଃଖ ପାଇବ ବାପ ମୁହଁ ଦେଖେଇ ପାରିବନି ସମାଜରେ ବନ୍ଧୁବାନ୍ଧବଙ୍କ ଆଗରେ ହଇ ହେ ପିତା ଶତ୍ରୁ ମାତା ବୈରୀ ଜେନ ବାଳ ନ ପାଠିତ ପିଲାଟା ଅମଣିଷ ହୋଇଗଲେ ବାପ ମାଙ୍କର ଦୋଷ ତମେ ଗଢ଼ିପାରିଲନି ମୋ ପିଲାଗୁଡାକ ଯଦି ଭାସିଯିବେ ଅମଣିଷ ହୋଇଯିବେ ଇଏ ସଂସାର ଆଗ ମତେ ନିନ୍ଦା କରିବେନି ଏଟା ତ ମୋ ପିଲାଗୁଡାକ ନା ଆମେ ସବୁ କାହା ପିଲା ଅମୃତର ପିଲା ନାହିଁ କି ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାହା ବୋଲି ଆମକୁ ସମ୍ବୋଧନ କରାହେଇଛି ଭଗବାନ ଚିନ୍ତିତ ହୋଇପଡ଼ିଲେ ଏ ସବୁଗୁଡା ଅସୁର ହୋଇଯିବେ ହଉ ଅସୁର ହୁଅନ୍ତୁ ଆପଣଙ୍କର କ'ଣ ଗଲା ନା ଧର୍ମରୁ ସୁଖ ମିଳେ
अधर्म रु दुख मिले। मो पिले जदि धर्म विहीन हो जे खाली दुख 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 रे जर्जरित हो रे मुटा सही पार मो पिला दुख हेल्ले कौन कहते ना कौन हल करे ना कौन करे कले कौन कले भगवान ततो अष्टादशी जात सत्यवत्यां पराशरात चक्रे वेदो तरुर शाखा दृष्टा लोकाल पमेधस। मोर सत्यत्रेता द्वापर युगर पिला गुडाक बुद्धिया थिले ई कली काल रे जतक जन्म होइछन्ति मोर बुढ़ा काल को सबुराक मंद भाग्य उपद्रवता मंदा सुमंद मतय मंद भाग्य उपद्रुता यही जात गुटी नहीं आम जन्म रही भगवान पिला हेले कौन होगा भगवान पिला हेले इमती लग्न आम जन्म हो आम जात गुटी केवल ईतक अच्छे ग्रह मैंने सेटिंग होकर ये अवस्था अच्छे कौन देवे हो ना मंदा अड़सुआ आठ ना आम के उठवानी मंदा सुमंद मत यो बड़ मंदा बुद्धि किसी मन रही काली जहा बाबा कही मुझे भूली गली सका आरे आई बुढ़ी की औषध दे पकेबू रे सका मुझे जाऊँ भूली जाइए आसला बेल आई बुढ़ी कंपुची ज्वर रे कौन है औषध ना मूली तो गली सुमंद मत किसी मन रही तार श्रुति शक्ति विहीन मंदा आलस्य परायणा सुमंद मत श्रुति विहीना मंद भाग्या या कपालटा भल ना पूर्व पूर्व जन्म सुकर्म करनी या ग्रह गुड़ाक सब निचरे अच्छा गुरुचंडाली दोष भर्ती या जातक मंद भाग्या हिपद्रुता पादे पादे विपद आप भल कम करूँ मंद कम करूँ जहां कले आप विरोध तो कहीं करना सामना सामने विरोध न कले गोपन पचर पांच जन लगे हिपद्रुता यह हाला कलिकाल जीवान स्वाभाविक लक्षण एणु भगवान चिंता कले तत् अष्टदशी जात सत्यवत्या पराशरात चक्रे वेदोत्तर शाखा ये जजु बेद ये बेद ये कलिकाल पिले मोर मोटे किसी बुझीपर कि पढ़ी पारमें आगे आमर पचास वर्ष ते जो डाक्तर मैंने डाक्तरी पास कर आसुले सब प्रकार चिकित्सा सी करुले बर्तमान डाक्तर पाक गले सी कहीदी नाई नाईटा अर्थोपेडिक विभाग को जा मु जानी आज्ञा कौन हो मोर टे देख तू आई स्पेशलिस्ट पाक को जा से कहूटा आखि दोष नुहरे एटा नाक दोष सारा आखि हो कि नाक हो ता तले तो अच्छे टे देख तू ईएनटी स्पेशलिस्ट पाक को जा सब भाग भाग हो गोटे डाक्तर सबुतक चिकित्सा पद्धति और चिकित्सा ज्ञान को संग्रह कर धारण करने को श्रुति में असमर्थ बोली अलग अलग बांटी दिगला ठीक तद्रूप देखने जे कलिकाल पिले वेद को मुटे धरी पारे वेदर जो विभाग रही व्यवस्था चारि भाग करदे केमी चारि भाग कले बड़ सुंदर अच्छे कौन मौलिक वस्तु को धरिकी वेद को विभाग कराला जहां सी भितर आ पशु मैंने लंबी जीव कथा बेसी चारि भाग हो गला ना वेद गोटी एवं से वेदटर ना कौन जजुर् से वेदर ना वेद अथवा जजुर्वेद से जजुर्वेद रुक गुड़िक अलग हो गला ता ना हूँ ऋकवेद साम गुड़िक अलग हो गला ता ना हूँ साम वेद एवं त्रुटि विच्युति तथा समीक्षा अंश गुड़ाक बाहर करागला समीक्षा सुरक्षा त्रुटि विच्युति समीक्षा सुरक्षा इत्यादि अंश गुड़ बाहर कराला अथर्व वेद मूल पिंडा पड़ रहीगला यजुर्वेद ता ना तो यजुर्वेद था यजुर्वेद यजुर्वेद ही रहा
ତା ଦେହରୁ ଗୋଟେ ଅଂଶ ପଳେଇଲା ତା ନା ଋଗ୍ବେଦ, ଆଉ ଗୋଟେ ଅଂଶ ପଳେଇଲା ତା ନା ଅଥର୍ବ ବେଦ, ଆଉ ଗୋଟେ ଅଂଶ ପଳେଇଲା ତା ନା ସାମ ବେଦ, ଆହୁରି ଗୋଟେ ଅଂଶ ଯାଇଛି ତା ନା ହଉଛି ପୁରାଣ ସଂହିତା, ତା ନା ହଉଛି ପୁରାଣ ସଂହିତା। ପୁରାଣ ସଂହିତା ମଧ୍ୟ ତା ଦେହରୁ ବାହାରିଲା ଯୋଉଥିରୁ ଅଷ୍ଟାଅଶ ପୁରାଣ ବିକଶିତ ହେଲେ। ଏହି ପ୍ରକାର ଭଗବାନ ନିଜେ ଅଷ୍ଟାଦଶ ଅବତାରରେ ବ୍ୟାସ ରୂପେ ଜନ୍ମ ହେଇ ବାଣ୍ଟିଲେ ସିନା, ନହେଲେ ବେଦ ଏକ ଶ୍ରୁତୟ ତଥା ଯଜୁ, ଏ ଯଜୁ ଅର୍ଥାତ ଯଜୁର୍ବେଦ, ଯଜୁର୍ବେଦ କହିଲେ ଚାରି ବେଦର ସମାହାର, ଇଏ ଆମକୁ କଣ ବତଉଛନ୍ତି? ହଉ ଏ ବେଦମାନେ ଆମକୁ କଣ ବତଉଛନ୍ତି କହିଲେ, ବେଦମାନେ କଣ ବତଉଛନ୍ତି? ବେଦ ଯେ ଜୀବକୁ ନିରତେ ଦେଖାଇ ଘର ଦ୍ୱାର ପଥେ, ବେଦଙ୍କର ପ୍ରଥମ ନିର୍ଦ୍ଦେଶ ହେଲା ଏ ଗୁରୁକୁଳ ଆଶ୍ରମରେ ଅଛୁ ନା? ହଁ ଆଜ୍ଞା, ପାଠପଢ଼ା ସରିଲାଣି ଆଉ ଚାରି ମାସ ଅଛି, ପଳା ଉତ୍ତମ କନ୍ୟାଟିଏ ଦେଖି ପାଣି ଗ୍ରହଣ କରେ, ଏବେ ତାଙ୍କ ନିର୍ଦ୍ଦେଶ। କାହିଁକି ନା ତତେ ସନ୍ତାନ ଉତ୍ପନ୍ନ କରିବାକୁ ହବ, ମୁଁ କରିବିନି, ନରକରେ ପଡ଼ିବୁ, ଭୟ ଦେଖାଉଛନ୍ତି ନରକରେ ପଡ଼ିବୁ, ଯଦି ସନ୍ତାନ ଉତ୍ପନ୍ନ ନ କରିବୁ ନରକରେ ପଡ଼ିବୁ, ବେଦ ଦେଖାଉଛନ୍ତି। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ପିଣ୍ଡ ପାଣି କିଛି ମିଳିବନି, ମରୁଥିବୁ ପ୍ରେତ ଶରୀରରେ କଲବଲ ହୋଇ, ବିଜ୍ଞ ପିଲା ଜନ୍ମ କରେ, କନ୍ୟାଟିଏ ଗ୍ରହଣ କରି ତାର ପାଣି ଗ୍ରହଣ କରି ପୁତ୍ର ଉତ୍ପନ୍ନ କରେ। ଯଦି କିଏ କହିଲା ନାଇଁ ଆଜ୍ଞା ବଡ ଝାମଲା ସିଏ, ମୁଁ ପାରିବିନି, ମୁଁ କରିବିନି, ବେଦ ଧମକେଲେ ବୋଲେ ବୁଝେଇଲେ ଫେରେ ଏଇଟା ଶୁଣୁନି କଥା, ଶୁଣୁ ଶୁଣୁ, ତୋ ଦେହରେ ଉତ୍ପାଦିକା ଶକ୍ତି ଭଗବାନ କାହିଁକି ଦେଇଛନ୍ତି ରେ? ଉତ୍ପାଦିକା ଶକ୍ତି ତୋ ଦେହରେ ଭଗବାନ କାହିଁକି ଦେଇଛନ୍ତି? ଉତ୍ପନ୍ନ କରିବା ପାଇଁ ଦେଇଛନ୍ତି ନା ଉତ୍ପନ୍ନ ନ କରିବା ପାଇଁ ଦେଇଛନ୍ତି? ଯଦି ନ କରିବା ତା ତୋ ଧର୍ମ ହୋଇଥାନ୍ତା ତାହେଲେ ଉତ୍ପାଦିକା ଶକ୍ତି ଦିଅ ହୋଇଥାନ୍ତା କାହିଁକି ତୋତେ? ପ୍ରବଳ ଯୁକ୍ତି କରୁଛନ୍ତି ବେଦ, ବହୁତ କଥା ଅଛି, ଖାଲି ଟିକେ ଆମେ ବୁଝିଲା ଭଳିଆ କହିଦେଉଛୁ। ଯେହେତୁ ଭଗବାନ ତୋର ଶରୀରରେ ଉତ୍ପାଦିକା ଶକ୍ତି ଦେଇଛନ୍ତି, ତାହା ହିଁ ତୋ ପ୍ରତି ନିର୍ଦ୍ଦେଶ ଜଣାପଡ଼ି ଯାଉଛି ଯେ ତୁ ପୁତ୍ର ଉତ୍ପନ୍ନ କରେ। ବେଦ ହିଁ ନିର୍ଣ୍ଣୟ କରିଦେଲେ କେମିତି କନ୍ୟା କେଉଁ ଅବସ୍ଥାରେ କି ପ୍ରକାର ଭାବରେ ଗ୍ରହଣ କରି। ଆଜ୍ଞା ଥୋଡ଼େ ପିଲା ଛୁଆ ଜନ୍ମ କଲେ ଯେ କଣ ଖାଇବାକୁ ଦେବି? ଅମିକ ଯଜ୍ଞ କରେ, ଇନ୍ଦ୍ର ପୂଜା କରେ, ବରୁଣ ପୂଜା କରେ, ପ୍ରଚୁର ଶସ୍ୟ ଉତ୍ପନ୍ନ ହେବ, ପ୍ରଚୁର ଔଷଧ ଉତ୍ପନ୍ନ ହେବ, ପ୍ରଚୁର ଧନ ମିଳିବ, ପ୍ରଚୁର ସମ୍ପଦ ମିଳିବ, ପ୍ରଚୁର ପ୍ରତିଷ୍ଠା ମିଳିବ, ଏଗୁଡ଼ା ତ ବତଉଛନ୍ତି ଆଉ କଣ? ବେଦ ତ ଏଗୁଡ଼ାକ କେବଳ ବତଉଛନ୍ତି ଆଉ କଣ? ମ ବେଦ କେବଳ ଏଗୁଡ଼ାକ ବତଉଛନ୍ତି। ପୁତ୍ର କାମମ୍ ଯଜେତ, ସ୍ୱର୍ଗ କାମମ୍ ଯଜେତ, ମୁଖ୍ୟ କାମମ୍ ଯଜେତ, ଖାଲି ଯଜ୍ଞ କରେ, ଯଜ୍ଞ ଅର୍ଥ କର୍ମାନୁଷ୍ଠାନ, କେବଳ ନିଆଁରେ ଘିଅ ପକେଇବା ଯଜ୍ଞ କି? ଯେକୌଣସି ସତ୍କର୍ମାନୁଷ୍ଠାନକୁ ତ ଯଜ୍ଞ କୁହାଯାଏ ନା, ଖାଲି ବତଉଛନ୍ତି ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ହଁ ଆଜ୍ଞା, ବେଦ ତମାମ ସକାମ ବତେଇଦେଲେ, ସଂକଳ୍ପ କରିବୁ, ପୁରୋହିତକୁ ଡାକିବୁ, ତ୍ରିବାର ସଂକଳ୍ପ କରିବୁ, ସଂକଳ୍ପ କଲେ ମହାସତ୍ୟ କର୍ମାନୁଷ୍ଠାନ କରିବୁ, ନିଷ୍ଠାପର ଭାବରେ ଫଳ ମିଳିବ, ଭୋଗ କରିବୁ, ଏତିକି ତ ବତଉଛନ୍ତି ଆଉ କଣ? ସକାମ କର୍ମାନୁଷ୍ଠାନ କର, ସଫଳ ହଉ, କର୍ମରୁ ଗୋଟେ ଅପୂର୍ବ ବୋଲି ଜାତ ହୁଏ, କର୍ମାନୁଷ୍ଠାନ କଲେ ଗୋଟେ ଅପୂର୍ବ ବୋଲି ଗୋଟେ ଜାତ ହୁଏ, ସେ ଅପୂର୍ବଟା କଣ? ହ ବ୍ରହ୍ମ ଯେମିତି କଣ କିଛି କହିହଉନି, ସମ୍ ଏକ୍ଜିଷ୍ଟିଂ ଥିଙ୍ଗ, ଅସ୍ତିତ୍ୱ ସ୍ୱୀକାର କରୁଥିବା କୌଣସି ବସ୍ତୁ, ସେମିତି ଅପୂର୍ବ ମଧ୍ୟ ଯଜ୍ଞରେ କଣ ଗୋଟେ ପଦାର୍ଥ, ସେ ଅପୂର୍ବଟା ଯଜ୍ଞ ଧୂମରୁ ଉତ୍ପନ୍ନ ହୋଇ ତାପରେ ଫଳ ରୂପ ନିଏ, ଫଳ ହିଁ ଯଜ୍ଞକର୍ତ୍ତାକୁ ମିଳେ। ଏଇ ଟେକ୍ନିକଟା ବତେଇଲେ, ଯଜ୍ଞ ଦି ଗ୍ରେଟ୍ ଲାବରେଟୋରୀ,
ଆମର ଲାବୋରେଟୋରୀରେ ଯେମିତି ନୂଆ ନୂଆ ବସ୍ତୁ ସବୁ ଉତ୍ପନ୍ନ ହେଉଛି, ପଦାର୍ଥ ତିଆରି ହେଉଛି ଗବେଷଣା ହେଇ, ଯୋଜନା ଠିକ ସେୟା ଠିକ ସେୟା। ଥରେ ପାର୍ଲାକ୍ଷମଣ୍ଡି କଲେଜରେ ଗୋଟେ ଟପିକ ମୋତେ ଦେଇଥିଲେ, ସେତେବେଳକୁ ମୁଁ ଗୁଣପୁରରେ ଥାଏ, ବିଦ୍ୱାନ ଲୋକ ଗୁଡ଼ା ତ ସେଠି ଥାନ୍ତି, କଲେଜ କଥା ଆମର କେତେ ଜ୍ଞାନ, ଟପିକଟି ଦେଇଥାନ୍ତି ବୈଦିକ ବିଜ୍ଞାନ। ମୁଁ ମହାଚିନ୍ତାରେ ପଡ଼ିଲି, ଯେତେକ ବହିପତ୍ର ଥିଲା ସବୁ ଧରାଣିଲି, ଦଶ ଦିନ ପାଞ୍ଚ ଦିନ ଧରି ଯେଉଁ ତଥ୍ୟ, ସେ ଗୋଟେ ତପସ୍ୟା ଭଳିଆ ଦିନ ରାତି ଲାଗିଲି, ଯେଉଁ ତଥ୍ୟ ସଂଗ୍ରହ କରିଥିଲି, ଓହ ବଡ଼ ସୁନ୍ଦର ଜିନିଷ, ମୋତେ ନିଜ ବଡ଼ ସନ୍ତୋଷ ଲାଗିଥିଲା। ବୈଦିକ ବିଜ୍ଞାନ ଯେ କେମିତି ଜାଗଯଜ୍ଞଟା ଲାବୋରେଟୋରୀ ଭଳିଆ ଏକ ଗବେଷଣାଗାର, ଏକ ବସ୍ତୁ ପ୍ରସ୍ତୁତାଗାର, ନୂତନ ବସ୍ତୁ କେମିତି ପ୍ରସ୍ତୁତ ହୁଏ, ବାସ୍ତବିକ ଆଜ୍ଞା ଆମେ ତା ଭିତରେ ପଶୁନେ, ଆମେ କ'ଣ ଜାଣିଛେ, ଅଳପ ପଇସାରେ କୁ ପୁରୋହିତ କରିବ ସେତିକି ଝଡ଼ା, ଆଉ କିଛି ଜାଣୁନି। ଯଜ୍ଞ ସମ୍ବନ୍ଧରେ ଆମର ଏତିକି ହିଁ ଜ୍ଞାନ ଅଛି। ଯାହା ହଉ, ଯଜ୍ଞ ବେଦ ଯଜ୍ଞ ମାଧ୍ୟମରେ ସକାମ ଉପାସନା କରି ଭୋଗ୍ୟ ପଦାର୍ଥ, ପାର୍ଥିବ ପଦାର୍ଥ, ଜ୍ଞାନ, କବିତ୍ୱ, ରୂପ, ବୟସ, ଯୌବନ, ସୌନ୍ଦର୍ଯ୍ୟ, ଧନ, ଦ୍ରବିଣ ବୋଲି କୁହାଯାଉଛି, ପୁତ୍ର, ପତ୍ନୀ, ଗୃହ, ଭୋଗୋପକରଣ ସଂଗ୍ରହ କରିବାର ଗୋଟେ କୌଶଳାତ୍ମକ ଗ୍ରନ୍ଥ, କୌଶଳପୂର୍ଣ୍ଣ ଗ୍ରନ୍ଥ ବେଦ। ହଁ ଆଜ୍ଞା, ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁତକ ଖାଲି ସକାମ ଉପାସନାରେ ଭରପୁର, ଖାଲି କେମିତି ପାର୍ଥିବ ଦ୍ରବ୍ୟ ସଂଗ୍ରହ କରାଯିବ, ଭୋଗ ବିଳାସ ମୌଦ ମଜଲିସ ସୁଖ ସନ୍ତୋଷ ଏଥିରେ ଭରପୁର ଆଜ୍ଞା। ନହେଲେ ଆମ ଭଗବାନ ଏମିତି ଚିଡ଼ିଥାନ୍ତେ, କଣ କାମ କଡ଼ା କରି କହିଛନ୍ତି, ଏ ଅର୍ଜୁନ ଯାବନାର୍ଥ ଉଦପାନେ ସର୍ବତ ସମ୍ପୃତ ଦୋକେ ତାବାନ ସର୍ବେଶୁ ବେଦେଶୁ ବ୍ରାହ୍ମଣ ଅଭିଜାନତ। ଏ ଅର୍ଜୁନ, ଚାରିଆଡ଼େ ପାଣି ଭର୍ତ୍ତି ହୋଇଥିଲେ, ତମ ବାରିପଟେ ଥିବା କୂଅଟାର ଯାହା ମୂଲ୍ୟ ବେଦଟାର ସେତିକି ମୂଲ୍ୟ, ଯଦି ହରି ଉପାସନା କରିବୁ। ବର୍ଷା ହେଇକିରି ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲା, ବାରିପଟ ଗାଡ଼ିଆକୁ କିଏ ପଚାରୁଛି, ଯାବନାର୍ଥ ଉଦପାନେ ସର୍ବତ ସମ୍ପୃତ ଦୋକେ ତାମାନେ ସର୍ବେଶୁ ବେଦେଶୁ ବ୍ରାହ୍ମଣ ଅଶ୍ୱବିଜନ। ଚାରିଟା ଯାକ ବେଦ ବାରିପଟ ଗାଡ଼ିଆ ଭଳିଆ, ଗାଡ଼ିଆରେ ଯଦି ଗୋଳିଆ କରି ଚତୁର୍ଥରେ ଦାନ୍ଦରେ ମୁଣ୍ଡରେ ଅଗଣାରେ ଚାରି ତ ପାଣି ଭର୍ତ୍ତି ହେଇଛି, କିଏ ପଚାରୁଛି ଗାଡ଼ିଆକୁ, ଯଦି ହରିଭଜନ କରିବୁ ଗାଡ଼ିଆଟା ଏଇ ଭଳିଆ ଗୋଟେ ଜିନିଷ, ବେଦଟା ଏଇ ଭଳିଆ ଗୋଟେ ଜିନିଷ, ବାରିପଟ ଗାଡ଼ିଆ ଭଳିଆ, ଯେତେବେଳେ କୁଆଡ଼େ ପାଣି ନଥିବ ସେତେବେଳେ ସିନା ଗାଡ଼ିଆର ପାଣିଟା ପ୍ରତି ଆମର ଲୋଭ, ଚାରିଆଡ଼େ ତ ପାଣି ଭର୍ତ୍ତି, ଯୁଆଡ଼େ ଗଲେ ଅଣ୍ଟେ ଆଣ୍ଠୁଏ ପାଣି, ଗାଡ଼ିଆକୁ କିଏ ପଚାରୁଛି, ଥାଉ ନ ଥାଉ ଗୋଳିଆ ହଉ ମଇଳା ହଉ ପଚିଯାଇଥାଉ ସରିଯାଇଥାଉ, ଯାବନାର୍ଥ ଉଦପାନେ ସର୍ବତୋ ସମ୍ପୃତ ଦୋକେ ତାମାନେ ସର୍ବେଶୁ ବେଦେଶୁ ବ୍ରାହ୍ମଣେଶ୍ୱ ବିଧାନତ। ଏତିକିରେ ଭଗବାନଙ୍କ ମନ ସନ୍ତୁଷ୍ଟ ହେଲାନି, ଆହୁରି ଚେଡ଼ିକିରି କହିଲେ, ହେ ଅର୍ଜୁନ ତ୍ରିଗୁଣା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, କଣ ସେ ଶ୍ଳୋକଟା ମୂଳଟା, ତ୍ରିଗୁଣା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ନିର୍ଦ୍ୱନ୍ଦ ନିତ୍ୟ ସତ୍ୟସ୍ଥ ନିର୍ଯୋଗ କ୍ଷମାତ୍ମବାନ ଭବ, ବେଦଟା ତ୍ରିଗୁଣମୟ, ସତ୍ୱ ରଜତମ, କେମିତି ଶତ୍ରୁକୁ ଜୟ କରିବ ତମ ବୁଦ୍ଧି ଅଛି, କେମିତି ଚୋରି କରିପାରିବ ତମ ବୁଦ୍ଧି ସେଥିରେ ଅଛି, କେମିତି ଆକ୍ରମଣ କରିପାରିବ ତମ ବୁଦ୍ଧି ସେଥିରେ ଅଛି, ରଜଗୁଣ କେମିତି ଭୋଗ ବିଳାସ କରିପାରିବ, ଧନ ସମ୍ପତ୍ତି ବଢ଼େଇ ପାରିବ, ପ୍ରତିଷ୍ଠା କମେଇ ପାରିବ, ପଦବୀ ପାଇପାରିବ, ରାଜା ହୋଇପାରିବ, ତା ଦେହରେ ଅଛି ରଜଗୁଣ, କେମିତି ସୁଖ ସମ୍ଭୋଗ ଭୋଗ କରିପାରିବ, ରୋଗରୁ ମୁକ୍ତ ହେବ ଇତ୍ୟାଦି ସତ୍ୱଗୁଣ ସହିତ, ପ୍ରଶଂସା ପାଇବ ସତ୍ୱଗୁଣ ସେଥିରେ ଅଛି। ତ୍ରିଗୁଣା ବିଷୟା ବେଦା, ମନେ ପଡ଼ିଲା ଏବେ, ତ୍ରିଗୁଣା ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ତୁମେ ବେଦ ଛାଡ଼ିଦିଅ, ଏହା ହେଲାନି କି ତା ଅର୍ଥ ଇଣ୍ଡାଇରେକ୍ଟଲି, ବେଦଟା ତ୍ରିଗୁଣା ବିଷୟା, ତୁମ ନିସ୍ତ୍ରୈଗୁଣ୍ୟ ଭବ,
ଯେଦୁଟା ତ୍ରିଗୁଣ ବିଷୟ ଆତ୍ମଙ୍କ ତୁମେ ନିସ୍ତ୍ରଗୁଣ ହେଇଯାଅ ବୋଲେ ସିଧାସଳଖ କହିଦେଲେ ପରୋକ୍ଷରେ ବେଦୁଟାକୁ ଛାଡ଼ିଦିଅ। ଗୀତା ତ୍ରିଗୁଣା ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିସ୍ତ୍ରୈଗୁଣ୍ୟ ଭବ ନିର୍ଦ୍ୱନ୍ଦ ନିତ୍ୟ ସତ୍ୱସ୍ଥ ନିର୍ଯୋଗ କ୍ଷମାତ୍ମାନ ଏଗୁଡ଼ାକ ସବୁ ବେଦରେ ଅଛି ତମେ ଏଗୁଡ଼ା ଛାଡ଼ିଦିଅ। ବେଦର କର୍ମକାଣ୍ଡରେ ପରିପୂର୍ଣ୍ଣ ଅଂଶ କର୍ମକାଣ୍ଡକୁ ଛାଡ଼ିଦିଅ ଦରକାର ନାହିଁ ସେଟା ହେଟା ତମକୁ ବାନ୍ଧିକିରି ସଂସାର ଭିତରେ ରଖିବ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ରହିବ। ବେଦୁଟା କେମିତି ଛାଡ଼ିଦେବି ଆଜ୍ଞା? ମୁଁ ହିନ୍ଦୁ ଧର୍ମୀଟେ ରାଜ ପରିବାରରେ ଜନ୍ମ ହୋଇଛି ଆପଣ ଯାହା କହିଲେ ମଧ୍ୟ କୃଷ୍ଣ ଆପଣଙ୍କ କଥା ମାନିବି ସିନା ଏଇ କଥାଟା ମୁଁ ମାନିପାରିବିନି। ବେଦୁଟାକୁ ଛାଡ଼ିଦେଲେ ମୋର ଆତ୍ମ ପରିଚୟ ଗଲା ଆଉ ମୁଁ କୋଉ ଜାତିରେ ହେବି ନା ପଠାଣ ମାନେ ମୋତେ ଗ୍ରହଣ କରିବେ ନା ଖ୍ରୀଷ୍ଟିଆନ ମାନେ ଗ୍ରହଣ କରିବେ କେହି ଗ୍ରହଣ କରିବେନି। ବେଦୁଟା ଧରିକି ଥିଲେ ମୁଁ ହିନ୍ଦୁଟିଏ ହେଇକରି ଥିବି ସନାତନଟିଏ ହେଇଥିବି ବେଦ ମୁଁ ଛାଡ଼ିପାରିବିନି। ଭଗବାନ କହିଲେ ଏତ କଣ ଜିଦି ଧରିଲାଣି ବେଦ ଛାଡ଼ିବନି ବୋଲି ଶୁଣ ଶୁଣ ଅର୍ଜୁନ ଜାମିମାଂ ପୁଷ୍ପିତଂ ବାଚ ପ୍ରବଦନ୍ତି ବିପଶ୍ଚିତା ବେଦବାଦର ତାହା ପାର୍ଥ ନାନ୍ୟଦ ସ୍ଥିତିବାଦିନ କାମାତ୍ମନଂ ସ୍ୱର୍ଗ ପରାଙ୍ଗ ଜନ୍ମ କର୍ମ ଫଳ ପ୍ରଧାନ କ୍ରିୟା ବିଶେଷ ବହୁଳାଙ୍ଗ ଭୋଗେଶ୍ୱର ଜଗତି ପ୍ରତି ଭୋଗେଶ୍ୱର୍ଯ୍ୟ ପ୍ରସକତା ନାଙ୍ଗ ତୟାପ ହୃତ ଚେତ ସାଙ୍ଗ ନାଇଁ କି ସମାଧା ବଚଳା ବୁଦ୍ଧି ସମାଧୌ ନ ବିଧି ଅଛି ଭୋଗେଶ୍ୱର ଜତ୍ରସକତା ନାଙ୍ଗ ତୟାପ ହୃତ ଚେତ ସାମ କଣ କି ବୁଦ୍ଧି ବ୍ୟବସାୟତିକା ବୁଦ୍ଧି ସମାଧୌ ନ ବିଧି ଅତେ କଲେ କରେ ନହେଲେ ନାହିଁ ସମାଧୌ ନ ବିଧି ଅତେ ହେଲା ବେଦର ସ୍ୱରୂପ। ଭାଗବତ ଗୋଟିଏ ପଦରେ ତାକୁ ଲେଖିଲେ ଜାମିମାଂ ପୁଷ୍ପିତାଂ ବାଚ ପ୍ରବଦନ୍ତ ବିପଶ୍ଚିତ ବେଦବାଦର ତାହା ପାର୍ଥ ନାନ୍ୟଦ ସ୍ଥିତିବାଦିନ ବେଦ ଏ ପ୍ରକାର ଅନନ୍ତ ଅଜସ୍ର କାମନା ପରିପୂରଣର କୌଶଳାତ୍ମକ ଗ୍ରନ୍ଥ ତାର କୌଶଳ ଗୁଡ଼ାକ ଭର୍ତ୍ତି କେମିତି ଜାଗତିକ ଭୋଗ୍ୟ ବସ୍ତୁଗୁଡ଼ିକୁ ପାଇବ କେମିତି ତୁମର ଅନ୍ତଃକରଣ ଭିତରେ ଥିବା କାମନା ବାସନା ପରିପୂର୍ଣ୍ଣ ହବ ତାହା ହିଁ ବେଦ କହୁଛନ୍ତି। ଏମିତି ଗୋଟିଏ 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 କରି ସବୁ କାମନା କେମିତି ହବ ତା ଉପରକୁ କାମନା ତା ଉପରକୁ କାମନା ତା ଉପରକୁ କାମନା କେମିତି ସଂସାରରେ ଚକ୍ରବର୍ତ୍ତୀ ହବ ଚକ୍ରବର୍ତ୍ତୀ ହେଲା ପରେ କେମିତି ରାଜା ହବ ରାଜା ହେଲା ପରେ ନା ଚକ୍ରବର୍ତ୍ତୀ ନାହିଁ କେମିତି ଜମିଦାର ହବ ଧନଶାଳୀ ହବ ତାପରେ କେମିତି ଚକ୍ର ରାଜା ହବ ରାଜା ପରେ କେମିତି ସମ୍ରାଟ ହବ ସମ୍ରାଟ ପରେ କେମିତି ଚକ୍ରବର୍ତ୍ତୀ ହବ ସବୁ ତାର ବାଟ ବତେଇ ବତେଇ ଚକ୍ରବର୍ତ୍ତୀ ହେଲା ପରେ କେମିତି ଦେବତା ହବ ଦେବତା ହେଲା ପରେ କେମିତି ଇନ୍ଦ୍ର ହବ ଇନ୍ଦ୍ର ହେଲା ପରେ କେମିତି ବ୍ରହ୍ମା ହବ ବ୍ରହ୍ମା ହେଲା ପରେ କେମିତି ଶିବ ହବ ସବୁ ବେଦ ବତଉଛନ୍ତି ଆପଣ ଜାଣିନାହାନ୍ତି କିଏ ବ୍ରହ୍ମା ହେବେ କି ଚାରିଟା ମୁଣ୍ଡ ଧରିବାକୁ ପଡିବ ଗୋଟେ ଛିଡ଼ିବ ଆଉ ଗୋଟେ ଚାରିଟା ରହିବ କିଏ ବ୍ରହ୍ମା ହେବାକୁ ଚାହୁଁଛନ୍ତି ବେଦ କଣ ଉପାୟ ବତଉଛନ୍ତି କହିଦେବି ସ୍ୱଧର୍ମନିଷ୍ଠ ସତ ଜନ୍ମ ନିପୁମାନ ବିରିଞ୍ଚିତମ ଏତି ଅତଃ ପରଂ ହିମଂ ଗୋଟେ ଧର୍ମ ବତେଇଛନ୍ତି ଏଇ ଧର୍ମଟିକି ସତ ଜନ୍ମନି ପୁମାନ କୌଣସି ପୁରୁଷ ଶହେଟି ଜନ୍ମ ଯଦି ନିଚ୍ଛିଦ୍ର ଭାବରେ ଶହେ ଜନ୍ମ ପର୍ଯ୍ୟନ୍ତ ଏଇ ଧର୍ମାଚରଣକୁ ପୂର୍ଣ୍ଣାଙ୍ଗ କରିଦିଏ ତାହେଲେ ଶହେ ଜନ୍ମ ପୂର୍ଣ୍ଣାଙ୍ଗ ହୋଇଗଲା ପରେ ତାର ସିଦ୍ଧି ହୋଇଗଲା ବିରିଞ୍ଚତାଂ ଏତି ବିରିଞ୍ଚି ବ୍ରହ୍ମା ବିରିଞ୍ଚତାଂ ଏତି ବ୍ରହ୍ମାତ୍ଵ ପ୍ରାପ୍ତ ହବ କୋଟି କୋଟି ବ୍ରହ୍ମାଣ୍ଡ ଭିତରୁ କୌଣସି ଗୋଟିଏ ବ୍ରହ୍ମାଣ୍ଡରେ ତାକୁ ବ୍ରହ୍ମା ପଦରେ ଅବସ୍ଥାପିତ କରାଯିବ ସେ ଯୋଗ୍ୟତା ତାର ଅଛି ଶହେ ଜନ୍ମ ନିଶ୍ଚିତ୍ର ଭାବରେ ଏ ଧର୍ମାନୁଷ୍ଠାନଟାକୁ ସେ ପାଳନ କରିଦେଇଛି। ତାପରେ ପୁନର୍ବାର ବ୍ରହ୍ମା ରୂପରେ ବିଶ୍ୱ ସଞ୍ଚାଳନ କର୍ମ ବିଶ୍ୱ ସଞ୍ଚାଳନ କର୍ମ ବ୍ରହ୍ମାର ଗଭର୍ଣ୍ଣର ଅଫ୍ ୱାର୍ଲ୍ଡ ଗୋଟିଏ ବିଶ୍ୱର ସେ ଗଭର୍ଣ୍ଣର ନା ଠିକ୍ ସଞ୍ଚାଳନ କରିଦେଇ ପାରିଲେ
ରାଜ୍ୟରେ ଗଭର୍ଣ୍ଣରଙ୍କର ପଦବୀ ଯାହା, ବ୍ରହ୍ମାଣ୍ଡରେ ବ୍ରହ୍ମାଙ୍କ କାର୍ଯ୍ୟ ସେୟା। ତ ଠିକ ଗଭର୍ଣ୍ଣ ଯଦି କରିଦେଇ ପାରିଲା ଏମିତି ଥର ଥର କରି ଶହେ ଥର ବ୍ରହ୍ମା ହେଇ କୌଣସି ଗୋଳମାଳ ନଥାଇ ଯଦି ଠିକ ଠିକ ନିର୍ବାହ କରିଦେଇ ପାରିଲା ବ୍ରହ୍ମାର କାର୍ଯ୍ୟ, ତାହେଲେ ଶହେଟି ବ୍ରହ୍ମାତ୍ମ ନିଛିଦ୍ର ଭାବରେ କରିସାରିଲା ପରେ କୌଣସି ବ୍ରହ୍ମାଣ୍ଡରେ ତାକୁ ଶଙ୍କର ରୂପେ ଅବସ୍ଥାପନ କରାଯାଏ। ଯେତେବେଳେ କୌଣସି ବ୍ରହ୍ମାଣ୍ଡରେ ଏମିତି ଲୋକ ମିଳିବନି, ବ୍ରହ୍ମା ହେବା ପାଇଁ ଯୋଗ୍ୟ ଲୋକ ମିଳିବନି, ଖୋଜା ହେବ, ଭଗବାନ ଖୋଜିବେ ନା କିଏ ଦୁଶୁନି, ସେମିତି ଗୋଟେ ଜୀବାତ୍ମା ସେମିତି ଦୁଶୁନି, ବ୍ରହ୍ମାତ୍ଵ ପାଇଲା ଭଳିଆ, ଶିବତ୍ଵ ପାଇଲା ଭଳିଆ ଦୁଶୁନି, ସେତେବେଳେ ଭଗବାନ ତାଙ୍କ ନିଜ ଦେହରୁ ଗୋଟେ ବ୍ରହ୍ମା ବାହାର କରିଦେବେ, ଥୋଇଦେବେ ବୋଲେ ତୁ ଚଳା। ଏଇଭଳିଆ ବ୍ରହ୍ମାତ୍ଵ ଶିବତ୍ଵ ପର୍ଯ୍ୟନ୍ତ କାମନା ପରିପୂରଣର ବ୍ୟବସ୍ଥା ବେଦରେ ଅଛି। ଏହି ପ୍ରକାରରେ ପୁଅଟିଏ ଧନ ଟିକିଏ, ବ୍ୟାଧି ଦୂରକରଣ, ଛୋଟିଆ ଗୃହଟିଏ, ନିରୋଗ ଜୀବନଟିଏ, ସୁଖ ସଂସାର, ସୁଖର ସଂସାରଟିଏ, ଏତିକି ପାଇବାଠୁ ଏଗୁଡ଼ା ସବୁ କାମନା ବାସନା। ଏ କାମନା ବାସନା ପୂରଣର କୌଶଳ ଉପାୟ ବତେଇ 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 ବେଦ ନଉଛନ୍ତି ଯେ ପରିଶେଷରେ ମୋକ୍ଷ କାମନା, କି ମୋକ୍ଷଟା ଗୋଟେ କାମନା ନୁହଁ କି, ମୋକ୍ଷ ପ୍ରାପ୍ତ ହେଲା ପରେ ସିନା ତ୍ରିଗୁଣାତ୍ମା, ମୋକ୍ଷ ପୂର୍ବରୁ ଯେତେବେଳେ ମୁଁ ମୁଖ୍ୟ ହୋଇଯିବି, ମୁଁ ମୁଖ୍ୟ ହୋଇଯିବି, କି ମୁଖ୍ୟଟା କଣ ଆତ୍ମ ସୁଖ ମୟ ନୁହେଁ କି, ମୁଁ କେମିତି ଜନ୍ମ ମୃତ୍ୟୁ ଯନ୍ତ୍ରଣାରୁ ଉଦ୍ଧାର ହୋଇଯିବି, ଏହା ତ କାମନାର ଅନ୍ତର୍ଗତ ନୁହଁ। ବୈଷ୍ଣବ ସିଦ୍ଧାନ୍ତରେ ସମ୍ପୂର୍ଣ୍ଣ କାମନା, ଜୀବେର ତାତ୍ପର୍ଯ୍ୟ ଯତ ଶୁଭାଶୁଭ କର୍ମ ସେ ହୟ ଜୀବେର ଏକ ଅଜ୍ଞାନତମ ଧର୍ମ। ଏ କାମନା ବାସନା ଗୁଡାକ ମନୁଷ୍ୟର ଅଜ୍ଞାନତମ ଧର୍ମ, ସେଟା ତାର ଧର୍ମରେ ପରିଣତ ହୋଇଯାଇଛି, ତାର କ୍ୟାରେକ୍ଟରିଷ୍ଟିକ କାମନା କରିବା, ବାସନା କରିବା, କିନ୍ତୁ ଅଜ୍ଞାନରୁ ଉତ୍ପନ୍ନ ସେଗୁଡାକ। ସେ ହୟ ଜୀବେର ଏକ ଅଜ୍ଞାନତମ ଧର୍ମ, ଅଜ୍ଞାନ ତମର ନାମ କହିଏ କହିତବ, ଭୁକ୍ତି ମୁକ୍ତି ସ୍ୱର୍ଗ ବାଞ୍ଛା ଆଦି ଏଇ ସବୁ, ଭୁକ୍ତି ଭୋଗବିଳାସ, ମୁକ୍ତି ସ୍ୱର୍ଗ ବାଞ୍ଛା ଆଦି ଏଇ ସବୁ ସବୁଗୁଡାକ କାମନା ଭିତରେ ଯାଉଛି। ଭୁକ୍ତି ମୁକ୍ତି ସ୍ୱର୍ଗ ବାଞ୍ଛା ଆଦି ଏଇ ସବୁ, ତାର ମଧ୍ୟ ମୁକ୍ତି ହୟ କହିତବ ପ୍ରଧାନ, ତାର ମଧ୍ୟ ମୁକ୍ତି ହୟ କୈତବ ପ୍ରଧାନ। କାମନାର ଶେଷ ସୀମା ପୁଣି ମୁଖ୍ୟ କାମନା, ତୀବ୍ର କାମନା, ଆଉ ତୀବ୍ର ନହେଲେ ମୁଖ୍ୟ ମିଳିବ, ଛୋଟକାଟିଆ କାମନା ବାସନାରେ ମୁଖ୍ୟ ମିଳିବ, ମୁଖ୍ୟ କି ଛୋଟିଆ ଜିନିଷ, ତାର ମଧ୍ୟ କେତେ ବଡ଼ ବାସନା ହେଲେ, କେତେ ବଡ଼ ଏକାଗ୍ରତା ହେଲେ, କେତେ ବଡ଼ ଦୃଢ଼ତା ହେଲେ, କେତେ ବଡ଼ ନିଷ୍ଠା ହେଲେ ମୁଖ୍ୟ ମିଳିବ। ଛୋଟିଆ କାମନା ବାସନା ଗୁଡାକୁ ଅଳ୍ପ ନିଷ୍ଠା, ଅଳ୍ପ ଶ୍ରମ, ଅଳ୍ପ ଯତ୍ନରେ ହେଇଯିବ, କିନ୍ତୁ ମୁଖ୍ୟ ଅଳ୍ପରେ ପାଇଯିବ, ଅଳ୍ପ ଟିକେ ପରିଶ୍ରମ କରିଦେଇକିରି, ତାର ମଧ୍ୟ ମୁକ୍ତି ହୟ କୈତବ ପ୍ରଧାନ। ଯାହା ହୋଇତେ କୃଷ୍ଣ ଭକ୍ତି ହୟ ଅନ୍ତର ଧ୍ୟାନ, ଭକ୍ତିଟା ଅନ୍ତର ଧ୍ୟାନ ହେଇଯିବ, ମୁଖ୍ୟ ପାଇଗଲେ ଭକ୍ତିଟା ଥିଲେ ମଧ୍ୟ ଟିକେ ଅନ୍ତର ଧ୍ୟାନ ହେଇଯିବ। କେମିତି ହ ଭକ୍ତିଟା କେମିତି ଅନ୍ତର୍ଧାନ ହେଇଯିବ, ଯାହା ହୋଇତେ କୃଷ୍ଣ ଭକ୍ତି ହୋଇ ଅନ୍ତର୍ଧାନ, ମୁକ୍ତି ତ ପାଇଗଲା, ସାଯୁଜ୍ୟ ଆସିଗଲା, ନିର୍ବାଣ ଲାଭ କରିଗଲା, ସିଏ ତ ବ୍ରହ୍ମରେ ବିଲୀନ ହୋଇଗଲା, ଆଉ ସିଏ ଅଛି ଯେ ଭକ୍ତି ରହିବ, ଭକ୍ତିଟା କି ଜିନିଷ, ମୁଁ ଦାସ ତୁମେ ପ୍ରଭୁ, ଏ ବିଭେଦଟି ରହିଲେ ତ ଭକ୍ତି। ମୁଁ ପୁତ୍ର ତୁମେ ପିତା, ତେବେ ତ ନନ୍ଦ କୃଷ୍ଣ ସମ୍ବନ୍ଧ ଭକ୍ତି ନାହିଁ କି, ପ୍ରଭୁ ଦାସ ସମ୍ବନ୍ଧ ନହେଲେ, ଦ୍ୱୈତ ନହେଲେ ଭକ୍ତି ଆସିବ କି,
ନିଜକୁ ନିଜ ଭକ୍ତି କରିବ କି? ନିଜକୁ ନିଜ ଭକ୍ତି କଲେ ତ ତାହା ହିଁ କାମନା ବାସନା ହେଇଗଲା। ନିଜ ସୁଖ ଛାଡ଼ି ଅପରକୁ ସୁଖ କରିବା ପରା ଦବା ପରା ଭକ୍ତି, ଭଗବାନଙ୍କୁ ସୁଖୀ କରିବା ଭକ୍ତି, ଆଉ ନିଜେ ତ ନାହିଁ ଆଉ ଭକ୍ତି କରିବ କାହାକୁ? ନିଜେ ତ ନାହିଁ ଭକ୍ତି କରିବ କାହାକୁ? କଣ ହେଲୁ ରେ, ଲୋପ ପାଇଗଲାଣି। ଆଉ ଉତ୍ତର ଦେବାକୁ ସେ ନିଜେ ନାହିଁ। ଆରେ ଅମୁକ କୁଆଡ଼େ ଗଲୁ? ଆଉ ଅଛି ଯେ ଉତ୍ତର ଦେବ କଣ ହେଲା? ମହାସାଗରରେ ଯେଉଁ ଜଳବିନ୍ଦୁକ ମହାସାଗରରୁ ଆସି ପଦ୍ମପତ୍ରରେ ଢଳଢଳ ହଉଥିଲା, ମହାସାଗର ଭିତରୁ ଗଡ଼ି ପଡ଼ିଲା। ନଳିନୀ ଦଳଗତ ଜଳମତି ତରଳମ ତଦବତ ଜୀବନମ ଅତିଶୟ ଜବଳମ, ଢଳଢଳ ଢଳଢଳ ହଉଥିଲା ଶରୀର ରୂପକ ପଦ୍ମପତ୍ରରେ, ଜଳବିନ୍ଦୁ ରୂପକ ଚେତନା ଆତ୍ମା ଯେ ଢଳଢଳ ହଉଥିଲା, ଯେମିତି ଗଡ଼ି ପଡ଼ିଲା ମହାସାଗରରେ ମିଳିଗଲା, ସେଇ ବିନ୍ଦୁଟାକୁ ଆଉ ଖୋଜି କାଢ଼ିପାରିବ? ଅବଶ୍ୟ ଏ ସିଦ୍ଧାନ୍ତଟା ଆମେ ବୁଝିବା ପାଇଁ କହୁଛି, ଏ ସିଦ୍ଧାନ୍ତ ଠିକ ନୁହଁ, ଏଇଟା ଭୁଲ ସିଦ୍ଧାନ୍ତ। ଯାହା ବର୍ତ୍ତମାନ ମୁଁ କହୁଛି ଏ ସିଦ୍ଧାନ୍ତ ଭୁଲ ବୋଲି ପ୍ରମାଣିତ ହେଇଛି। ତା ଉପରକୁ ଆଉ ଉତ୍ତମ ସିଦ୍ଧାନ୍ତ ଅଛି ଯେ ଆମେ ମଧ୍ୟ ଥରେ ଅଧ୍ୟ ଆଲୋଚନା କରିଛେ, କିନ୍ତୁ ଆମେ ବୁଝିବା ପାଇଁ ଏତିକି କହୁଛି। ଯାହା ହଉ, ତ ଏତାଦୃଶ ମୁକ୍ତି ପର୍ଯ୍ୟନ୍ତ ମୋକ୍ଷ ପର୍ଯ୍ୟନ୍ତ ହଉଛି ଚରମ କାମନା ବାସନା। ଏ ବେଦ ମାନେ ଛୋଟିଆ ପୁଅଟିଏ, ଧନ ସମ୍ପତ୍ତି ଟିକିଏ, ବିଦ୍ୟା ଟିକିଏ, କବିତ୍ୱ ଟିକିଏ, ପ୍ରତିଷ୍ଠା ଟିକିଏ, ଗୃହ ଟିକିଏ, ଜମି ଖଣ୍ଡିଏ ପୂରଣ କରିବାର କୌଶଳ ବତେଇ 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 ଯଜୁହୁ ବେଦଗଣ ମୋକ୍ଷ କାମନା ପର୍ଯ୍ୟନ୍ତ ଯାଇ ଯାଇ ଶେଷକୁ ଯେତେବେଳେ ଶ୍ରୁତିରେ ରୂପାନ୍ତରିତ ହୁଅନ୍ତି, ଉପନିଷଦରେ ପରିଣତ ହୁଅନ୍ତି, ସେତେବେଳେ କୌଣସି କାମନା ବାସନା ନଥାଏ। ଶ୍ଳୋକର ତାତ୍ପର୍ଯ୍ୟ ଏହା ବୁଝିବା ଲାଗି, ବେଦମାନେ ନିରନ୍ତର କାମନା ବାସନାକୁ ଦେଖେଇ ଦେଖେଇ ତା ଉପରର କାମନା, ତା ଉପରର କାମନା, ତା ଉପର କାମନା, ତା ଉପର କାମନା ହେଇ ମୁକ୍ତି ପର୍ଯ୍ୟନ୍ତ ଯାଇ ମୁକ୍ତି ବେଳକୁ ଉପନିଷଦରେ ରୂପାନ୍ତରିତ ହୋଇଗଲେଣି। ଉପନିଷଦରେ ଯେମିତି ରୂପାନ୍ତରିତ ହୋଇଗଲେ ଶ୍ରୁତି ରୂପରେ, ସେତିକି ବେଳେ ମୋକ୍ଷ କାମନା ପର୍ଯ୍ୟନ୍ତ ଯେମିତି ନିରସ୍ତ ହୋଇଗଲା, ମୋକ୍ଷ ମଧ୍ୟ ଆଉ ଚାହିଁଲେନି। ଆଉ କଣ ଚାହିଁଲେ? ଖାଲି କୃଷ୍ଣ କୃଷ୍ଣ ରାମ ଗୋବିନ୍ଦ ଗୋପାଳ, ଏ ମୋକ୍ଷ ବୁଢ଼ିଆଟା ନେରେ ଥାଉ, ଆଜ୍ଞା ମୁଁ ଟିକେ ଡାକୁଛି, ଥାଉ ମୋକ୍ଷ ବୁଢ଼ିଆଟା ଥାଉ, ସେଠି ଥୋଇଥାନ୍ତୁ। ନଉନି ମୋକ୍ଷ, ନଉନି ମୋକ୍ଷ, କୋଉ ଅବସ୍ଥାରେ? ଏ ବେଦଗଣ ଯେତେବେଳେ ଉପନିଷଦତ୍ଵ ପ୍ରାପ୍ତ ହୁଅନ୍ତି, ଶ୍ରୁତୟ ଯଥା ଯଜୁ ଯଜୁହୁ ବେଦଗଣ ଯେତେବେଳେ ଶ୍ରୁତୟ ଉପନିଷଦତ୍ଵ ପ୍ରାପ୍ତ ହୁଅନ୍ତି, ବେଦାନ୍ତତ୍ଵ ପ୍ରାପ୍ତ ହୁଅନ୍ତି। ଆପଣ ବେଦାନ୍ତ ଶବ୍ଦର ଅର୍ଥ ଜାଣିନାହାନ୍ତି କି? ବେଦର ଅନ୍ତିମ ଅବସ୍ଥା ବେଦାନ୍ତ। ତା ନା ବେଦାନ୍ତ କଣ ପାଇଁ? ଲୋକେ କହନ୍ତି ବେଦର ଅନ୍ତଭାଗରେ ଅଛି ବୋଲି, ପୁଥି ଜ୍ଞାନ କରନ୍ତି, ଜ୍ଞାନ ଜ୍ଞାନ କଲେ, ଆରେ ବେଦ କହିଲେ ଗୋଟେ ଜ୍ଞାନ, ତାର ଅନ୍ତିମ ପରିଣତି, ବେଦର ଅନ୍ତିମ ପରିଣତି ହେଉଛି ଉପନିଷଦତ୍ଵ ପ୍ରାପ୍ତି। ଯେତେବେଳେ ବେଦ ଉପନିଷଦରେ ପରିଣତ ହୋଇଯାଏ, ସେତେବେଳେ ପୁଅ ଧନ ଘର ଦ୍ୱାର ୟାକୁ ବୁଝାଉଥାଏ କି ଏଇଟା ନିଅ ବୋଲି ଉପାୟ ବତାଉଛି? ନାଇଁ, ପରିଶେଷରେ ମୋକ୍ଷକୁ ବତେଇଲା ଉପନିଷଦ। ମୋକ୍ଷକୁ ବତେଇ ସାରିଲା ପରେ ନିର୍ଣ୍ଣୟ କଲା ମୋକ୍ଷ ମଧ୍ୟ ଛାଡ଼, ଖାଲି କୃଷ୍ଣ କୃଷ୍ଣ ହୁଦା, କୃଷ୍ଣ ସ୍ମରଣ ବ୍ୟତୀତ ମୋକ୍ଷ ମଧ୍ୟ ଗ୍ରହଣ କରେ ନା। ଯୋଉ ବେଦ ଆମକୁ ବତାଉଥିଲେ କୁଆଟେ ନେଉନୁ, ଟଙ୍କା ପଇସା ନେଉନୁ, ଆଜ୍ଞା କେମିତି ନେବି, ଦୋକାନଟେ କରୁନୁ, ଦୋକାନରୁ ପଇସା ମିଳିବ? ହଁ ମିଳିବ, ଟଙ୍କା କରେ କିଣିବୁ, କଣ ଟିକେ ମିଶାମିଶି କରିଦେଇକିରି 6 ଟଙ୍କାରେ ବିକିବୁ, ପଇସା ମିଳିବନି କର, ବେଦ ବତାଉଛନ୍ତି ଅର୍ଥାଗମର ଉପାୟ ଏଇ ଢଙ୍ଗରେ ବତେଇ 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 ଶେଷରେ ମୋକ୍ଷ ପର୍ଯ୍ୟନ୍ତ ଟାଣି ଦେଲେ, ଯେତେବେଳେ ମୁକ୍ତିର ପ୍ରାପ୍ତିର କୌଶଳ ବତାଉଛନ୍ତି, ଉପନିଷଦରେ ପରିଣତ ହୋଇଗଲେଣି ସେତେବେଳକୁ, ଉପନିଷଦରେ ତଳେ ପରିପକ୍ୱ ହୋଇଗଲେ, ହେଲେ ଛାଡ଼ ସବୁ ମୁକ୍ତି ମୁକ୍ତି, ଖାଲି ହରିସ୍ମରଣ କରୁଥା,
खाली हरिस्मरण करुता वेद माने अनंत कामना बासना को अतिक्रम करी अंतिम परिणति श्रुति रूपे जेतेबेले परिणत हुवंती अंतिम परिणति वेदांत बा उपनिषद हए सेतेबेले केवल भागवत स्मरण व्यतिरेक मोक्ष पर्यंत कौन सी कामना बासना जेमती तांगठरु दूर हो जाए इतकी की कामना बासना जार थिला सबु तक दूर हो गला ठीक से भलिया रंगभूमि रे कालनेगर भर उत्थित होता यह पुणीन भूमि कृष्ण चतुष्पार्श्व कृष्णर अपरूप माधुर्य असमर्थ लावण्य अवलोकन कर गोपांगना मान जिते कामना बासना थिला सबुड़ा भूली गले कौन कामना बासना थिला कि कृष्ण टी आम पाखक आस टे आम पाखे बस गोपी गीता कथ मन पकतु नहीं कि टे आम पाखे बस टे आमको हसी हसी करी कथा कह टे आम साथ मधुर आलाप कर कृष्ण टे आमको छुई दि कृष्ण आम आखिरे तुम मुहं टी सुंदर कर देखाओ कृष्ण टे हस हस मुह देखाओ मागे ना गोटे गोटे जल रुहानन चारु दर्शय भूली जाऊंती शब्दा को शहे थर मु उच्चारण कर मन पड़ने जल रुहानन चारु दर्शय तुम सुंदर मुह टे देखाओ कृष्ण कृष्ण आम कुच मंडल टिके तुम पाद स्थापन कर परिशेष मागि पकड़े कृष्ण तुम अधरामृत टिके पान करने को दि कौन न मागिच कौन न मागिंट परिशेष कहले त्याज मनाख श्लोकटा मन अच्छी ना भूली गले त्याज मनाख किछि दियो कौन देवी लो सीटा कुहा कथा तमें जाणीज ना आम आउ खोल केमी कहू एपर्त मागिंट मागिंट स्पष्ट शब्द कहुई कि नहीं गोपी गीत जो अनंत भोग कामना विलास कामना कृष्णांग भोग कामना ब्रजांगना मानकर अनंत कामना निरस्त ही शेषे जी कह कृष्ण स्मरण में वेद जजुगण श्रुति अवस्था निर्वापित हो जाए सब कामना बासना सुंदर शब्द आसाला मन पड़ेगा आप वार्ड दरकार ना पार्टिकुलर समस्त वेदगण समस्त कामना बासना निरस्त ही अंतिम अवस्था श्रुति रूप जिते बहन करती वेदांत परिणत हो जाती वेदगण सब कामना बासना निरस्त ही केवल कृष्ण स्मरण ही रही जाती आउ किछि कामना बासना करी पारंती नहीं ब्रजांगना मान हृदय कृष्णांग भोगर जिते लालसा जिते बासना जिते कामना थिला आज रंगभूमि कृष्णर अपरूप लावण्य देखिदे केवल स्थाणु छिड़ा ही रहिले सिना सबु बासना भूली गले सबु पूर्वगत बासना कामना भूली गले स्थाणु गले कौन चाहते कृष्ण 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 कहे कौन किपरी किंभूत किसी बुझुना मन बुद्धि बेक आपना शब्द एतिक बेले ब्रजांगना मान देखले केते बड़ कृष्ण ढाई चंती बालुका उपरे नाइलो गोड़ काटू थतीक अंधार रे बुली बुली आसेदवा बसेदवा जे एड़े प्रियतम प्रभु को तले बसेवा कहीं सुंदर बालुका तो कड़े कौल लगुच ना हेले तलटा ना कण खंडे आसन पका कौन एटा घर हो पीढ़ा टे चटेटे आण बण भितर कौटी आसन मिल गोटे आसन दबा ना आया गोटे आसन तो दे गोटे एमती आसन दे भगवान जीवन में भूली पार भगवान जीवन में भूली पार जो आसन देते केमी आसन देती आसंता कल आलोचना करवा ये आज भागवत विश्राम करूँ।